ଏଇ କ'ଣ ରୋଷେଇ କରିବେ ଆଜି? ଆଜି ତମ ହାତ ତିଆରି ବାଇଗଣ ଛମଛମ। क्या बोला तूने? ହଁ ଆଚ୍ଛା ତୁମକୁ ସେ ରେସିପି ଜଣା? କହିଲେ ଦେଖି କେମିତି? अभी मजा आएगा ना भिड़ो। ବାଇଗଣ ନବ, ହଁ ତାକୁ କାଟିଦବ, ହଉ ହାଫ୍ ଫ୍ରାଏ କରିଦବ, ହଁ ତାପରେ ଜିରା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଦେଇକି ଗୋଟେ ପ୍ଲେଟିଂ ସିଷ୍ଟମ ପ୍ଲେଟିଂ କରିଦବ। ତାପରେ ଗୋଟେ ବଡ଼ ବଡ଼ ପାଉଁଜି ପିନ୍ଧି ଦିଟା ଆଣିବେ, ଛମ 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 କରି ଆଣି ମୋ ପାଖରେ ତ ଏଟା ହେଲା ବାଇଗଣ ଛମଛମ। तू समझा? हाँ नहीं तू समझा नहीं। ହଁ କି? ହଁ, ଆଚ୍ଛା ଏଇଟା କାଲି ବନେଇ ଦେବ ନା? କାଲି ତମ ପାଇଁ ଗୋଟେ ନୂଆ ଆଇଟମ ବନେଇଦେବି, କ'ଣଟା? ଭେଜ କାଣ୍ଡାଲା। क्या बोला तूने? ହଁ ସେଟା କେମିତି ରେସିପି କହିଲେ ଦେଖି? ଆଜିକୁ ଆସିବନି, ସେଟା ଆସିବ ପାର୍ଟ 2 ରେ। ହଁ ହଉ ତାହେଲେ ତାହେଲେ ଆଜି ତୁମ ପାଇଁ ବାଇଗଣ ଛମଛମ କରିବି। ହଁ। ହଉ ଆଉ